4 ଦିନ ଧରି ଏଠି ଆମେ ତ ସେଇ ଧାରଣାରେ ବସିଛୁ। ଯାହା ହେଉ ଏତିକି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକୁ ଆଜି ଡାକିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ସେକ୍ରେଟେରୀ ଡାକିଛନ୍ତି, କଥା ହେବାକୁ ଆମର ସିନିୟର ମାନେ ଯାଇଛନ୍ତି। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଧାରଣା ସଫଳ ହେବ ବୋଲି, ଆଉ ଆମକୁ ଆମର ଯେଉଁ ଦାବି ଅଛି ସେ ଦାବିକି ସଫଳ କରିବ ବୋଲି ଆମେ ଆଶା ରଖିଛୁ, ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାର ଆମ କଥା ଶୁଣିବ।